ଅଭ୍ୟାସ ଆସିଲା, ତାଣ୍ଡବ ରଚିଲା, ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ଉଡ଼ିଗଲା ଘରର ଛପର, ମାଡ଼ି ଆସିଲା ସମୁଦ୍ର ଜୁଆର, ଗାଁରେ ପଶିଲା ପାଣି। ସମୟ ସକାଳ 9ଟା, ଆରମ୍ଭ ହେଲା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଅତି ଭୀଷଣ ସାମୁଦ୍ରିକ ଝଡ଼ ୟଶ ଧାମରାର ଉତ୍ତରକୁ, ବାଲେଶ୍ୱର ସହର ଦକ୍ଷିଣକୁ, ରେମୁଣା ସଦର ବ୍ଲକ ବାହାନଗାଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କଲା। ଦିନ 10:30 ରୁ 11:30 ବାଲେଶ୍ୱର ଉପକୂଳ ଅତିକ୍ରମ କଲା ୟଶ। ଏହି ସମୟରେ ପବନର ବେଗ ଥିଲା 130 ରୁ 150 କିଲୋମିଟର। ଅତି ପ୍ରବଳ ବାତ୍ୟା ୟଶ ଆଜି 10:30 ରୁ 11:30 ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳକୁ ବାଲେଶ୍ୱର ଠାରୁ 20 କିଲୋମିଟର ଦକ୍ଷିଣରେ ଅତିକ୍ରମ କରିଛି ଏବଂ ଏହା ଅତିକ୍ରମ କରିବା ସମୟରେ ପବନର ବେଗ ଥିଲା 130 ରୁ 140 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 150 କିଲୋମିଟର ପ୍ରତି ଘଣ୍ଟା। ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ବେଳକୁ ଏହା ଝାଡ଼ଖଣ୍ଡ ପହଞ୍ଚିକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ କେନ୍ଦ୍ରୀଭୂତ ହେବ, ଯେଉଁଥିରେ ପବନ ପାଖାପାଖି 50 ରୁ 60 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ଅନୁମାନ କରାଯାଉଛି। 3 ରୁ 4 ଘଣ୍ଟା ତାଣ୍ଡବ ରଚିଲା ବାତ୍ୟା। ଲ୍ୟାଣ୍ଡଫଲ୍ ଶେଷ ହେବା ପରେ ଭଦ୍ରକ, ବାଲେଶ୍ୱର, ବାହାନଗାଁ ଓ ରେମୁଣାରେ ବର୍ଷା କମିଥିଲା। ନୀଳଗିରିରେ ବଢ଼ିଥିଲା ବର୍ଷା ଓ ପବନ। ଏହି ଅଞ୍ଚଳରେ ଅଧିକ ଗଛ ଉପୁଡ଼ିଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ବାଲେଶ୍ୱରରୁ ବାହାରିବା ପରେ ମୟୂରଭଞ୍ଜରେ ପ୍ରବେଶ କରିଥିଲା ୟଶ। ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ବାତ୍ୟା ମୟୂରଭଞ୍ଜ ଦେଇ କାଲି ଝାଡ଼ଖଣ୍ଡରେ ପହଞ୍ଚିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ପବନ ଅନୁଭୂତ ହୋଇଛି। ମୟୂରଭଞ୍ଜରେ 90 ରୁ 100 କିଲୋମିଟର ବେଗରେ ପବନ ବୋହିଛି। ଶିମିଳିପାଳ ରେଞ୍ଜରେ ପ୍ରବଳ ବର୍ଷା ହୋଇଛି। ନୀଳଗିରି ଅଞ୍ଚଳ ବାଲେଶ୍ୱର ଜିଲ୍ଲାରେ, କାରଣ ସେ ଅଞ୍ଚଳରେ ଯେହେତୁ ଗଛ ବହୁତ ଅଛି ତେଣୁ ପବନ ବି ଟିକିଏ ସେପଟେ ବଢ଼ୁଛି। ଜିଲ୍ଲାପାଳ ମୟୂରଭଞ୍ଜ ମଧ୍ୟ କହିଲେ ଶିମିଳିପାଳର ସବୁ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହୋଇଛି ଏବଂ ବର୍ଷା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେଣୁ ଶିମିଳିପାଳର ପାଣି ବୁଢ଼ାବଳଙ୍ଗ ନଦୀକି ଆସିବ ତେଣୁ ସେଥିରେ ସେମାନେ ଆସେସ୍ କରୁଛନ୍ତି ୱେଦର ଯେତିକି ବର୍ଷା ହୋଇଛି ସେଇ ବର୍ଷା ଗୋଟେ ଫ୍ଲାଶ ଫ୍ଲଡ୍ ସୃଷ୍ଟି କଲା ଭଳିଆ ପରିସ୍ଥିତି ସୃଷ୍ଟି କରିବ କି ନାହିଁ। ବାରିପଦା କୁସୁମି ଅଞ୍ଚଳରେ ସର୍ବାଧିକ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 288 ମିଲିମିଟର ଓ ରାଜନଗରରେ 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟର 67ଟି ସ୍ଥାନରେ 110 ମିଲିମିଟରରୁ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ପାରାଦୀପ ମେ 137 ମିଲିମିଟର, ବାଲାସର ମେ 21 ମିଲିମିଟର, ଆମର ଭୁବନେଶ୍ୱର ମେ 25 ମିଲିମିଟର, ପୁରୀ ମେ 18 ମିଲିମିଟର। ଏ ଅଭି ରେନ୍ଫଲ ଅଭି ତକ୍ ମିଲା ହେ ଆର୍ ଅଭି ତ ରେନ୍ କଣ୍ଟିନ୍ୟୁ କର ରହା ହେ, ୱିଣ୍ଡ ଭି କଣ୍ଟିନ୍ୟୁ ହେ। ବାତ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ମୟୂରଭଞ୍ଜ ଜିଲ୍ଲା। ୟଶ ଦ୍ୱାରା କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।